ମୁଁ ସୁମନ୍ତ ସ୍ୱାଇଁ ଉଚ୍ଚ ନ୍ୟାୟାଳୟର ଆଇନଜୀବୀ। ଯେ ଆଜ୍ଞା, ମୋର କ୍ଲାଏଣ୍ଟ ସବିତା ବେଜ ବର୍ତ୍ତମାନ ବଳାତ୍କାରର ଶିକାର ହେଇଛି। ଆଜିକାଲି ବର୍ତ୍ତମାନ ନାରୀମାନଙ୍କୁ ଯେଉଁ ପ୍ରକାରର ବଳାତ୍କାର କରାଯାଉଛି, ତାଙ୍କୁ ମିଛ ପ୍ରଲୋଭନ ଦେଖେଇ ମିଥ୍ୟା ପରି ମାନେ ମିଥ୍ୟା ପ୍ରତିଶ୍ରୁତି ଦେଇ ବର୍ତ୍ତମାନ ଯେଉଁଭଳି ଭାବେ ଗୋଟେ ସିନ୍ଦୁରର ବାହାନା କରି ଯେକୌଣସି ଜାଗାରେ ପାଉଛନ୍ତି, ନାରୀମାନଙ୍କ ମଥାରେ ସିନ୍ଦୁର ଲଗେଇଦେଲା ପରେ ବାହାଘର ହେଇଗଲା ବୋଲି ତାଙ୍କୁ ଲଜ୍କୁ ନେଇ ବଳାତ୍କାର କରୁଛନ୍ତି। ଆଉ ଯଦି ନାରୀଟି ଅନିଚ୍ଛା ସତ୍ତ୍ୱେ ମଧ୍ୟ ତାଙ୍କୁ କୌଣସି କୋଲ୍ଡ ଡ୍ରିଙ୍କସ୍ କିମ୍ବା କୌଣସି ଥଣ୍ଡା ପାନୀୟରେ କିଛି ମାଦକ ଦ୍ରବ୍ୟ ଦେଇ ତାଙ୍କୁ ନିଶା ଅବସ୍ଥାରେ ରେପ୍ କରାଯାଉଛି, ଯେଉଁଟାକି ଯଦି ବର୍ତ୍ତମାନ ମୋର କ୍ଲାଏଣ୍ଟ ତା'ର ଘରକୁ ଗଲା ପରେ ତାଙ୍କ ଘରେ ମଧ୍ୟ ସମସ୍ତେ ବାଡ଼ାପିଟା କରିଥିଲେ। ତା'ର ବାପା, ଦାଦା, ମା ସମସ୍ତେ ମିଶି ତଳେ ପକାଇ ଝିଅଟିକୁ ବାଡ଼ାପିଟା କରିଥିଲେ। ସେଠୁ ସେନ୍ସଲେସ୍ ଅବସ୍ଥାରେ ତାକୁ କଲିକତା ଚାଲାଣ କରିବା ପାଇଁ ନେଇଯାଇଥିଲେ। ସେ କିନ୍ତୁ ଯେତେବେଳେ କେଉଁଠି ହୋଟେଲ କୁଆଡ଼େ ଯାଇଛନ୍ତି, ସେ ଗାଡ଼ିରୁ ସେ ପଳେଇ ଆସିଥିଲା, ସହଜରେ ଖସିକି ଲୁଚିକି ଆସିଲା ପରେ କେଉଁଠି ପହଞ୍ଚିବ, କାହା ପାଖରେ ପହଞ୍ଚିବ, କାହା ଦ୍ୱାରା ନ୍ୟାୟ ପାଇବ, ତେଣୁ ସେ ମୋ ଆଡ୍ରେସ୍ରେ ପହଞ୍ଚିଥିଲା ଆଉ ମୋତେ ମାଗିଥିଲା, ସାର୍ ମୋତେ ନ୍ୟାୟ ଦିଅନ୍ତୁ ନହେଲେ ମୁଁ ସୁଇସାଇଡ୍ କରିବି। ତେଣୁ ସବିତା ବେଜକୁ ବର୍ତ୍ତମାନ ଆଜି ମୁଁ ମଞ୍ଚେଶ୍ୱର ଥାନାକୁ ଆସିଥିଲି ଏଫଆଇଆର୍ ଏତଲା ଦେବା ପାଇଁ, ଯେଉଁଟାକି ଶିବପ୍ରସାଦ ଦାସ ଯେଉଁ ବୟଫ୍ରେଣ୍ଡ, ଏଇ ଯେଉଁ ଫଟୋ, ଏଇ ଫଟୋ ଯେଉଁ ଚିତ୍ର ଦେଖାଯାଉଛି, ଏଇ ଫଟୋରେ ବର୍ତ୍ତମାନ ସେ କ'ଣ ଶିବପ୍ରସାଦ ତାକୁ ବାରମ୍ବାର ବଳାତ୍କାର କରିବା ସହିତ ବାହା ହେବ ବୋଲି ମିଛ ସିନ୍ଦୁର ଦେଇ କୋର୍ଟ ମ୍ୟାରେଜ୍ ପାଇଁ ଆଗ୍ରହ ପ୍ରକାଶ କରିନଥିଲା। ତେଣୁ ଯେତେବେଳେ କୋର୍ଟ ମ୍ୟାରେଜ୍ ନ ହୋଇଥିଲା, ଝିଅଟି ବହୁତ ହାରାସମେଣ୍ଟ ହୋଇଯାଇଥିଲା, ତେଣୁ ସେତେବେଳେ ତାକୁ ସରଳତାର ସୁଯୋଗ ନେଇ ପୁଣି ମଧ୍ୟ ବାରମ୍ବାର ବଳାତ୍କାର କରିଥିଲା, ଯିଏକି ଶ୍ରୀୟା ଟକିଜି ଲଜ୍, ଲିଙ୍ଗରାଜ ମନ୍ଦିର ପାଖରେ ଲଜ୍, ବରମୁଣ୍ଡା ଲଜ୍, ବିଭିନ୍ନ ଲଜ୍ରେ ମାସ ମାସ ଧରିକିରି ସେ ଝିଅକୁ ବ୍ଲାକମେଲ୍ କରି ରଖୁଥିଲା ଶିବପ୍ରସାଦ ଦାସ, ଯେଉଁଟାକି ତା'ର ଘର ହେଉଛି ସାଲେପୁର ଅଞ୍ଚଳରେ। ତେଣୁ ସାଲେପୁରରୁ ଆସି ରାଜଧାନୀରେ କ୍ରାଇମ୍ କରିବାଟା କିମ୍ବା ଏଇଭଳି ଝିଅମାନଙ୍କୁ, ନିରୀହ ସରଳ ଝିଅମାନଙ୍କୁ ପ୍ରଲୋଭନ ଦେଖେଇ ତାଙ୍କୁ ଲୁଟିବା, ତା'ଠୁ ସୁନା ଜିନିଷ ନେଇଯାଇଛି, ତା'ର କିଛି ଟଙ୍କା ମଧ୍ୟ ନେଇଯାଇଛି। ତେଣୁ ତା'ପରେ ତାକୁ ଧମକ ଦେଇଛି, ଯଦି ମୋ ନାଁରେ ଥାନାରେ କୌଣସି ଜାଗାରେ କିଛି ଅଭିଯୋଗ କରୁ, ତାହେଲେ ତୋ ପରିବାରକୁ ପୁରା ସମ୍ପୂର୍ଣ୍ଣ ରୂପେ ମୁଁ ସଫା କରିଦେବି ବୋଲି ସେ ଝିଅଟିକୁ ଜୋରସୋରରେ ଥ୍ରେଟେନ୍ ଦେଇଛି। ତେଣୁ ସେ ଝିଅଟି ଡରିକିରି ବର୍ତ୍ତମାନ ସୁଦ୍ଧା ଅଛି, ନିରୀହ ଝିଅ ବର୍ତ୍ତମାନ ସୁଦ୍ଧା ସେ ଶିବପ୍ରସାଦ ଦାସ ଲୁଚିକି ଏଇ ଭୁବନେଶ୍ୱରରେ ଅଛି, ଯେ ସେ ଝିଅକୁ କେତେ ଦିନ ଭିତରେ ହତ୍ୟା କରିବ ବୋଲି ତ ଖୋଜି ବୁଲୁଛି। ତେଣୁ ଆଜ୍ଞା ଦେଖନ୍ତୁ, ଯଦି ଥାନା ଏଇଭଳି ଆକ୍ୟୁଜ୍ମାନଙ୍କୁ ଅତି ଶୀଘ୍ର ନ ଧରି ତାଙ୍କୁ ଯଦି ଖୁଲମ ଖୁଲା ଛାଡ଼ନ୍ତି, ତାହେଲେ ଏଇଭଳି ଅନେକ ନାରୀ, ଅନେକ ଝିଅ ଓଡ଼ିଶାରେ ଏମିତି ଦୁର୍ଦ୍ଦିନରେ ଦିନ କାଟିବେ, ଆତ୍ମହତ୍ୟା କରିବେ, ସୁଇସାଇଡ଼ କରିବେ। ତ ଥାନା ସାଥିରେ ରହି ମଧ୍ୟ ଥାନାରେ ମାନେ ଏତଲା ଦେଲେ ମଧ୍ୟ ଯେଉଁ ନ୍ୟାୟଟି ପାଇପାରୁନାହାନ୍ତି ନାରୀମାନେ, ତ ବର୍ତ୍ତମାନ ଆଜି ଅନେକ ନାରୀ ଥାନା ଯୋଗୁଁ ମାନେ ପୋଲିସ ଷ୍ଟେସନର ନିଷ୍କ୍ରିୟତା ଯୋଗୁଁ ଅନେକ ନାରୀମାନେ ଜୀବନ ହାରୁଛନ୍ତି, ଅତି ଦୁଃଖରେ ଦୟନୀୟ ଅବସ୍ଥାରେ ସୁଇସାଇଡ଼ ମଧ୍ୟ କରୁଛନ୍ତି।